ନାଇଁ ପରିଚୟଟା ହେଉଛି, ମୁଁ ହେଲେ ଜନ ଜନସାଧାରଣ ଭଳିଆ ଜଣେ ପବ୍ଲିକ ଆଗା, କିନ୍ତୁ ମୋର ମଧ୍ୟ ଏଠି ବିଜନେସ୍ ହେଉଛି, ମୁଁ ସବୁ ଦେଖୁଛି ସବୁବେଳେ। ଆଜି ବନ୍ଦେ 20 ଦିନ 20 ଦିନ ହେଇଗଲାଣି, ମଧ୍ୟ ତପସ୍ୱିନୀର ଭଳିଆ ମଧ୍ୟ ଦୀପିକା ବସିଛନ୍ତି, କିନ୍ତୁ ମୁଁ ଦେଖିବାକୁ ଗଲେ ମୁଁ ମଧ୍ୟ ଜଣେ ଗୋଟେ ଏ ଲାଇନ୍ର କାମ କରୁଛି। ଏଇଠି ମଧ୍ୟ ଟ୍ରଲି ରିକ୍ସା ସବୁ ମୋର କାମ ହେଉଛି, ବାକି ମୁଁ ଯାହା ବିଜନେସ୍ କରୁଛି ଏଇ ଭିତରେ କରୁଛି। ଆଉ ଦେଶରା ସାହି ବୋଇଲେ ନ୍ୟାୟ ନିଶ୍ଚୟ ପାଇବ ଦୀପିକା, ଯେମିତି ତପସ୍ୱିନୀ ଆଜି କୋର୍ଟରେ ନ୍ୟାୟ ପାଇଲା, ଦୀପିକା ନିଶ୍ଚୟ ପାଇବ। କିନ୍ତୁ ବର୍ଷା ଶୁଣନ୍ତୁ ଶୁଣନ୍ତୁ, ଯେତେବେଳେ ଦୀପିକା ଏ ଜିନିଷକୁ ନେଇକିରି ଆଲୋଚନା କରିନଥିଲେ, ଦୁଃଖ ତ ଭୋଗିବାକୁ ପଡ଼ିବ ସମସ୍ତିକି। ମୋର କହିବା ଅନୁସାରେ କ'ଣ, ମୁଁ ଝିଅକୁ କହୁନି କି ପୁଅ କହୁନି, ଯେତେବେଳେ ସୁଖ ଅଛି ଦୁଃଖ ନିଶ୍ଚୟ ଅଛି ଦୀପିକା, ଏଇଟା ଦୀପିକା ନିଜେ ବି ଜାଣିଥିବ। ତପସ୍ୱିନୀ କହିଥିଲା ମୋର ବି ଦୁଃଖ, ଯେତେବେଳେ ସୁଖ ମୁଁ କହିଥିଲି ଦୁଃଖ ଭୋଗ କରିବା ପାଇଁ, ମୋର ମଧ୍ୟ ଭଗବାନ ମୋତେ କହିଥିଲା। ଏବେ ବିବାହିତା ଲୋକ ମୋତେ ଛାଡ଼ ଦେଉଛନ୍ତି, କିନ୍ତୁ ଯେକୌଣସି ଫ୍ରେଣ୍ଡସିପ୍ ନଥାଇକି ମଧ୍ୟ ଆଙ୍କେ ରିଲେଟିଭ୍ ରଖିଥିଲେ, ହଉ ପୋଛି ହଉନି, ଏମିତି ଆଜିକାଲି କ'ଣ ନ ହେଇକି ନ ହେଉଛି, ସଂସାରରେ ସବୁକିଛି ଘଟୁଛି। କିନ୍ତୁ ଦୀପିକା ନିଶ୍ଚୟ ଦିନେ ନ୍ୟାୟ ପାଇବେ, ପୁଅର ଭୁଲ ଝିଅର ଭୁଲ ସେଇଟା କୋର୍ଟରେ ତାଙ୍କେ ଲଢ଼ୁଛନ୍ତି। ଓକିଲ ମଧ୍ୟ ମୁଁ ଦେଖିଲି, ଓକିଲ ମଧ୍ୟ ଯାହା ବାଇଟ୍ ଦେଉଛନ୍ତି ତାଙ୍କୁ ମଧ୍ୟ ଠିକ୍ ଦେଉଛନ୍ତି। ବାସ୍ ତପସ୍ୱିନୀ ତାଙ୍କର ନ୍ୟାୟ ଜାରି ରଖନ୍ତୁ, ଯେମିତି ସଂସାରଟା ଭାଙ୍ଗି ନ ଯାଉ, ସଂସାରଟା ଯୋଡ଼ି ହଉ। ମୁଁ ଚାହୁଁନି ଦୀପିକା, ଏବେ ଲୋକ କେତେ କ'ଣ ହେଲେ ମଧ୍ୟ 2ଟା 3ଟା ବିବାହ କରୁଛନ୍ତି ନ କରୁଛନ୍ତି ସେ କଥା ଅଲଗା ଅଛି, ହଉଛି ବୁଝିଲେ ନା ନାହିଁ, କିନ୍ତୁ ଯେମିତି ଦୀପିକା ନ୍ୟାୟ ପାଇବ, ଦୀପିକା ଆଉ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଏଇଟା ନାହିଁ କି ଲୋକ ମା ଲକ୍ଷ୍ମୀ ସ୍ୱର୍ଗଦ୍ୱାର ଯାଇକିରି ବାସସ୍ଥାନ କରିଥିଲେ ଛୋଟିଆ ଭୁଲ ପାଇଁ ବୋଲିକିରି, ଦୀପିକା ନିଜର ସନ୍ତାନ ଅଛି, ତାଙ୍କେ ସବୁକିଛି କରିପାରିବେ। ଯଦି ଭୁଲଟା ସେଇଟା କୋର୍ଟ ଅଛି ନା, କୋର୍ଟ ଅଛି ନ୍ୟାୟ ଦେବା ପାଇଁ ବୋଲିକିରି, ବୁଝିଲେ ନା ନାହିଁ, ମା ଅଛନ୍ତି। ମୁଁ ମୁଁ ଦେଖିଲି ଶୁଣନ୍ତୁ, ମୁଁ ଆଜିକି ନାହିଁ, ମୁଁ ଆଜିକି ଆରମ୍ଭରୁ ଦେଖୁଛି ଶେଷ ପର୍ଯ୍ୟନ୍ତ ବି ଦେଖିବି, କାହିଁକି ନା ଆମର ଅଛି, କିନ୍ତୁ ଅସୁବିଧା କିଛି ନାହିଁ। ତା ପାଇଁ ଆମର ଯେଉଁଟା ପ୍ରଶାସନ ନେବା କଥା ଦାୟିତ୍ୱ ତାର ମଧ୍ୟ ନେଉଛି, ସିଏ ମଧ୍ୟ ମିଡ଼ିଆରେ ସବୁ ଆଲୋଚନା ହେଉଛି, ଆମେ ମଧ୍ୟ ରାତି ପାହିଲେ ମୋବାଇଲ ଖୋଲୁଛୁ ଦେଖୁଛୁ, ତାଙ୍କେ ମଧ୍ୟ ମୋବାଇଲ ଦେଖୁଛନ୍ତି, ସବୁ ଦେଖୁଛନ୍ତି। କୌଣସି ଜିନିଷ ଗୋଟେ ନାରୀ କେବେ ଚାହିଁବନି ଗୋଟେ ସ୍ୱାମୀର ଅସୁବିଧା ପାଇଁ, ଗୋଟେ ପୁଅ କେବେ ଚାହିଁବନି ତା ସ୍ତ୍ରୀର ଅସୁବିଧା ପାଇଁ, ବୋଲେ ସବୁ ସୁବିଧା ଏକା ହେବ, କିନ୍ତୁ ସେଇ ଜିନିଷଟାକୁ ସମୟ ଆଇଲେ ଧରା ପଡ଼ିବ। କିନ୍ତୁ ଦେଖନ୍ତୁ, ଆଜି ଗଭର୍ଣ୍ଣମେଣ୍ଟ ଯଦି କୌଣସି ଅସୁବିଧା ହେଇଥା ବେଲେ ପୋଲିସ କାହିଁ ଜଗିଥାନ୍ତା, ଏଇଠି ପିଟିସନ କାହିଁ ଥାଆନ୍ତା, ଆପଣମାନେ କାହିଁ ମେହନତ କରୁଛନ୍ତି ବୁଝିଲେ, ତା ପାଇଁ ମେହନତ ସବୁଥିର ସହଯୋଗ ହବା ଦରକାର ମତେ ବୁଝିଲେ। ମୁଁ କିଛି ନାହିଁ, ମୁଁ ଗୋଟେ ଜେନେରାଲ ପବ୍ଲିକ ଭଳିଆ, କିନ୍ତୁ ଆପଣ ତ ଦେଖୁଥିଲେ ଏତେ ଜୋର ସେ ବର୍ଷା ହେଲା, ମୋ ପାଲ ଫାଲ ସବୁ ଉଡିଗଲା, ମୁଁ ବର୍ଷାରେ ଓଦା ହେଇକି ଏମିତି ଜୋରଦାର ଓଦା ହେଇଗଲି, ଫିର୍ ବି ଆପଣ ଘର ଲୋକ ଆସୁଛନ୍ତି, ଏମିତି ଦେଖୁଛନ୍ତି, ହସୁଛନ୍ତି, ଦେଖୁଛନ୍ତି, ହସୁଛନ୍ତି, ଦେନ୍ ଗୀତ ପକଉଛନ୍ତି, ଶୁଣୁଛନ୍ତି, ମସ୍ତି କରୁଛନ୍ତି। ବଟ୍ କଥା କହିଲା ବେଳକୁ ସମସ୍ତଙ୍କୁ କହୁଛନ୍ତି, ମୋ 5 ଜଣଙ୍କୁ ବାହା କରିବାର ମୋର କ୍ଷମତା ଅଛି ବୋଲି କହୁଛି, ଗୋଟେ ଝିଅଟାକୁ ନ୍ୟାୟ ଦେଇ ପାରୁନାହାନ୍ତି, ସିଏ କ'ଣ 5ଟା ଝିଅ ପଇସା ଦେଖେଇ ହେଉଛନ୍ତି। ଦେଖନ୍ତୁ, ଯଦି ତାଙ୍କର ଗୋଟେ ହାର୍ଟ ଥାଆନ୍ତା, ତ ଆଜି ମୁଁ ଏଇ ଟାଇପ୍ର ମାନେ ପରିସ୍ଥିତିରେ ବସିଛି, ଆପଣ ବି ଦେଖୁଥିବେ, ଗୋଟେ ଝିଅଟାକୁ ସିଏ ମାନେ ମିଠା ଏତେ ସବୁ କହୁଛନ୍ତି, ମିଡ଼ିଆକୁ ଆସିକି ମିଠା ଝିଅଟାକୁ ପ୍ରୋଭାଇଡ଼ କରୁଛନ୍ତି, ଗୋଟେ ବର୍ଷାରେ ଏତେ ଜୋରସେ ବର୍ଷା ହେଉଛି, ଗୋଟେ ଝିଅଟାକୁ ଘରକୁ ପିଣ୍ଡାକୁ ନେଇପାରୁନାହାନ୍ତି, ଏଇଟା ତ ଗୋଟେ ଲଜ୍ଜିଆର କଥା। ଆଉ ମୁଁ ଗୋଟେ ମାନେ ଏତେ ଦିନ ହେଲାଣି ବସିଛି, ତାଙ୍କ ଗୋଟେ କେବେ କେବେ ହେଲେ ଗୋଟେ ମାନେ ଫିଲ୍ ବି କରୁନାହାନ୍ତି, ତାଙ୍କର ଗୋଟେ ଝିଅ ହେଇଥିଲେ ତାଙ୍କେ କ'ଣ କରିଥାନ୍ତି, ଏଇଟା ବି ଟିକେ ଭାବୁନାହାନ୍ତି ବି। ଆଉ ଯେହେତୁ ମୁଁ ମୋ ପୁଅ ପାଇଁ ଲଢୁଛି, ମୁଁ ଏମିତି ହିଁ ଲଢିଥିବି, ବର୍ଷା ଖରା ଶୀତ ଯାହା ବି ଆସୁଛି ଆସୁ, ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି, ମୋ ପୁଅକୁ ଯେତେ ଯାଏ ତାର ଫାଦରର ଗୋଟେ ଷ୍ଟାଟସ୍ ମିଳିନି, କବାଟ ଆପଣ ଦୂରର କଥା ଆଜ୍ଞା, ଆପଣ ସକାଳେ ଦେଖୁଥିଲେ ମୋର ସାମାନ ଫାମାନ ସବୁ ଫୋପାଡ଼ି ଦେଇଥିଲେ ବାହାରକୁ, ନାଳକୁ ପକେଇ ଦେଇଥିଲେ, ଆଉ ଆପଣ ଏତେ ମୁଁ ଆଶା କରିବି ଯେ ଏତେ ବର୍ଷାରେ ମୁଁ ଗୋଟେ ମୋତେ ଘରକୁ ଧରିକି ଯିବେ, ଝିଅଟା ଏତେ ବର୍ଷାରେ ବସିଛନ୍ତି, କିଏ କିଏ ବୁଝୁନାହାନ୍ତି, କିଏ କରୁନାହାନ୍ତି, ଆଉ ଆପଣ ଏବେ କ'ଣ କହିବାକୁ ଚାହୁଁଛନ୍ତି ବୋଲି କହିଲି ଆଉ କ'ଣ।